ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକା ସାଙ୍ଗରେ ଦୁଇ ଭଉଣୀକୁ ବିବାହ କରି ନାମ ନେଇଛନ୍ତି ଏକ ସ୍ୱାମୀ। ଆସନ୍ତୁ ଡିଟେଲ୍ସ ଖବର ଜାଣିବା କ'ଣ ରହିଛି। ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଉଛି। ଏଥିରେ ଜଣେ ବର ଦୁଇଜଣ କନ୍ୟାଙ୍କ ସହିତ ଠିଆ ହୋଇଛନ୍ତି। ଖାସ୍ କଥା ହେଉଛି ଉଭୟ କନ୍ୟା ଦୁଇଜଣ ଦୁଇ ଭଉଣୀ। ଗୋଟିଏ ମଣ୍ଡପରେ ଜଣେ ବର ଦୁଇ ଭଉଣୀଙ୍କୁ ବିବାହ କରିଛନ୍ତି, କିନ୍ତୁ ଏହି ମାମଲା ପୋଲିସ ପାଖରେ ପହଞ୍ଚିବା ପରେ ସମସ୍ତେ ଫସିଛନ୍ତି। ବରକୁ ଗିରଫ କରିଛି ପୋଲିସ। ତେବେ ଆସନ୍ତୁ ଜାଣନ୍ତୁ ପୁରା ଘଟଣା। ପୁରା ଘଟଣାଟି ଏହା ଥିଲା ଯେ କର୍ଣ୍ଣାଟକର କୋଲାର ଜିଲ୍ଲାରେ 30 ବର୍ଷର ଉମାପତି ଲଳିତାକୁ ବିବାହ କରିବାକୁ ଚାହୁଁଥିଲେ। ସେ ସମ୍ପର୍କରେ ତାଙ୍କର ଭାଣିଜୀ ଲଳିତା ମଧ୍ୟ ବିବାହ ପାଇଁ ରାଜି ହୋଇଯାଇଥିଲେ, କିନ୍ତୁ ବିବାହ ପାଇଁ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ଅନୁସାରେ ତାଙ୍କ ବଡ଼ ଭଉଣୀ ସୁପ୍ରିୟାଙ୍କୁ ମଧ୍ୟ ବିବାହ କରିବାକୁ ହେବ। ସୁପ୍ରିୟା କହି ଏବଂ ଶୁଣିପାରୁନଥିଲେ। ସେ କିଛି କହିପାରନ୍ତିନି କି ଶୁଣିପାରନ୍ତିନି ସୁପ୍ରିୟା। ଲଳିତାଙ୍କର ଏହି ପ୍ରସ୍ତାବରେ ଉମାପତି ରାଜି ହୋଇଗଲେ। ଏହାପରେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। 7 ମେ'ରେ ବିବାହ ପାଇଁ ମଣ୍ଡପ ମଧ୍ୟ ଠିକ୍ ହୋଇଥିଲା। ଏହାପରେ ବିବାହ ପାଇଁ ଫଟୋ ଭାଇରାଲ ହୋଇଗଲା। ତାପରେ ଏହି ଫଟୋ ଦେଖି ପରିବାର ଲୋକଙ୍କୁ ହଇରାଣ ପକାଇଲା, କାରଣ ତାପରେ ହିଁ ବରକୁ ଗିରଫ କରିଥିଲା ପୋଲିସ। ପରେ ଜଣାପଡ଼ିଲା ଯେ ସାନ ଭଉଣୀ ଲଳିତା ନାବାଳିକା ଥିଲା। ସେ ତାର ବୟସ ମାତ୍ର 17 ବର୍ଷ। ଏହା ସହିତ ପୋଲିସ କହିଛି ଯେ ପରିବାର ଲୋକେ କରୋନା ନିୟମକୁ ମାନିନାହାନ୍ତି ଏବଂ ବିବାହ ପାଇଁ ଅନୁମତି ମଧ୍ୟ ନେଇନାହାନ୍ତି। ଉଭୟ ପରିବାର ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି ଓ ବର ଉମାପତିଙ୍କୁ ଗିରଫ କରିଛି ପୋଲିସ। ଆଇନ ଅନୁସାରେ ଏହି ବିବାହ ଅବୈଧ। ବରିଷ୍ଠ ଅଭୁକ୍ତା ଧନଞ୍ଜୟ କହିଛନ୍ତି ଯେ ଦ୍ୱିତୀୟ ବିବାହ କରିବା ଅପରାଧ। ଏହି ମାମଲାରେ ଅଭିଯୁକ୍ତ ଉମାପତି ଥରକରେ ଉଭୟକୁ ବିବାହ କରିଛନ୍ତି। ହିନ୍ଦୁ ବିବାହ ଅଧିନିୟମ ଅନୁସାରେ ଦୁଇ ମହିଳାଙ୍କୁ ବିବାହ କରିବା ଅମାନ୍ୟ। ଦୋଷୀ ପ୍ରମାଣିତ ହେଲେ ଅଭିଯୁକ୍ତଙ୍କ ବିବାହ ନିରୋଧକ ଅଧିନିୟମ 1979 ଅନୁସାରେ 3 ମାସର ଜେଲ୍ ଦଣ୍ଡ ମଧ୍ୟ ମିଳିବ। କେବଳ ସେତିକି ନୁହେଁ, ଭାରତ ଦଣ୍ଡ ସହିତ ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ଅଭିଯୁକ୍ତକୁ 3 ମାସ ଜେଲ୍ ରହିବାକୁ ମଧ୍ୟ ପଡ଼ିବ। ନିଶ୍ଚିତ ଭାବରେ ଆମେ କହିପାରିବା ସିଏ ଯାହାକୁ ତାଙ୍କର ଭାଣିଜୀକୁ ବାହା ହେବା ପାଇଁ ଚାହୁଁଥିଲେ ତ ଲଳିତାକୁ, ତ ସିଏ ତାଙ୍କର ମାନେ ତାଙ୍କ ସର୍ତ୍ତ ଅନୁସାରେ ସେ ସୁପ୍ରିୟାଙ୍କୁ ବାହା ହୁଅନ୍ତୁ ବୋଲି କହିଲେ, ତ ତାଙ୍କ କଥା ମାନି ବର୍ତ୍ତମାନ ହରଣ ଘୋଡ଼ାରେ ବର ନା ଏପଟ ହେବେ ନା ସେପଟ ହେବେ, ମଝି ନଈରେ ଫସି ଯାଇଛନ୍ତି ଏଇ ବର ଦୁଇ ଜଣଙ୍କୁ ବିବାହ କରି। ନିଶ୍ଚିତ ଭାବରେ ଏମିତି ସର୍ତ୍ତ ରଖିବା କେତେ ଦୂର ଠିକ୍ କି ଭୁଲ, ତ ଆଶା ତ ମୁଁ ତ ଯାହା ଭାବୁଛି ଏମିତି ସର୍ତ୍ତ ରଖିବା ହିଁ ଠିକ୍ ନୁହଁ, କାରଣ ଭବିଷ୍ୟତରେ ଏମାନଙ୍କୁ ପଛେଇବାକୁ ପଡ଼ିବ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।